ଆଉ ଭାଇ କଣ କରୁଛୁ? ହଁ ଭାଇ ବସିଛି ଆଉ କ'ଣ କରିବା। ଆଉ କେମିତି ଚାଲିଛି? ଆଜିକାଲି ତ କିଛି କରିବାକୁ ନାହିଁ, କିଛି ଘରେ ରହିବାକୁ ପଡ଼ୁଛି। କରୋନା ଭାଇରସ୍ ଚାଲିଛି ପୁରା। ହଁ ଯେ ଭାଇ ଆଉ କଣ ଚାଲିଛି? ଆଉ ଇଣ୍ଡିଆରେ ଫୁଡ୍ ଚାଲିଛି। ତ ଭାଇ ଏମିତି କଣ କହୁଛୁ ରେ? ତ ଭାଇ ତୁ କ'ଣ କରୁଛୁ? ହଁ ଭାଇ ମୋର ସେମିତି ଏକା। ତୋର କଣ ଚାଲିଛି କହୁନୁ? କିଛି ନାହିଁ, ସେ ଟିଭି ମୋବାଇଲ ଦେଖି ଦେଖି ଧରି ବିଜାର ଲାଗିଲାଣି। ସେ ୟୁଟ୍ୟୁବରେ ବି ଭଲ କିଛି ଆସୁନି, ଟିଭିରେ ବି ଭଲ କିଛି ଦୋଷୁନି। କ'ଣ କରିବା? ଆଉ ଘରେ ସବୁ ଭଲ ତ? ହଁ ଭାଇ ଘରେ ସବୁ ଭଲ ଅଛନ୍ତି ଯେ ମୋ ଲେଖାଟା ତ ବିଜାର ହେଇଯାଇଛି ନା। କଣ ହେଲା ତୋର? ହଁ ନାଇଁ ସେମିତି କିଛି ନାହିଁ। କହୁନୁ କଣ ହେଲା? ଆମକୁ କହୁନୁ ଆଉ କାହାକୁ? ଆରେ ଭାଇ କହୁଛି। ଏମିତି ହଉଛି ରେ ତୋ ସାଙ୍ଗରେ? ମୋ ଘରେ ହେଲେ ସେମିତି ଆରେ। ହଉ ଭାଇ ଆଉ କଣ କହ? ନାଇଁ ମୁଁ ଆଉ କ'ଣ କହିବି, ତୁ କହ। ତୁ କହ। ତୁ କହ ମ। ତୁ କହରେ। ତୁ କରେ। ତୁ କହୁନୁ ମ। ଏ ନା ଥାମ ରଖେ ଭାଇ ରହ। ହଉ ଗୋଟେ କାମ କରେ, ଆମ ଘର ଆଡ଼େ ଆ। ତମ ସାଇଡ୍ ତ ଗହଳି ଥିବ ନା, କେମିତି? ନାଇଁ ଭାଇ ଗହଳି ନାହିଁ, ଆମ ଚାରିଆଡ଼େ ପୁଲିସ ବୁଲୁଛି ତ। ଏବେ ତମ ସାରେ ପୋଲିସ ଅଛି, ମୋତେ କେମିତି କହୁଛୁ ତୁ ଆସ ବୋଲିକି? ମୋତେ ମାଡ଼ ଖାବୁ ନା କ'ଣ ତୁ? ହଁ ଭାଇ ତତେ କଣ ଅଛି ରେ, ପୁଲିସ ଇଆଡ଼େ ଆଇଲା ବେଳକୁ ତୁ ସିଆଡ଼େ ଧାଉଁ ନା। ହଁ ଭାଇ ସତ କଥା। ହଉ ଆସୁଛି ରହ। ଲକଡାଉନ, ଟ୍ରେନ ବନ୍ଦ, ବସ୍ ବନ୍ଦ, ଓଡ଼ିଶା ବନ୍ଦ ଆଉ ଭାରତ ବନ୍ଦ ହେଲେ ଆଉ। କୁଆଡ଼େ? ବାହାରକୁ ଟିକେ ଯିବି। ବାହାରକୁ ଯିବାର କାରଣ ଜାଣିପାରିବି କି? ସାଙ୍ଗଟା ଗୋଟେ ଡାକିଲା ତ, ତା ଘରକୁ ଟିକେ ଯିବି। ସାଙ୍ଗ ଘରକୁ ଯିବୁ ଯେ ମୋ କଥାଟା ଶୁଣେ। କହୁନୁ। ଏବେ ତ ଖାଲି ଓଡ଼ିଶା ବନ୍ଦ ହେଇଥିଲା, ଏବେ ତାପରେ ସାରା ଭାରତ ବନ୍ଦ ହେଲାଣି। ହେଲେ ଯିବୁନି ତୁ? ଯା। ତୋର ଭଳିଆ ଭାବି ସେ ସିପୁନ ଯାଇଥିଲା ବାହାରକୁ, ତାର କ'ଣ ଏବେ ହାଲତ ତତେ କହିବି? ସିପୁନର କ'ଣ ହେଲା? ସିପୁନର ବାହାରେ ଆମର ଜଗିଛନ୍ତି ନା ଦେଶ ସେବକ, ଏମିତିଆ ଜାଗାକୁ ଦେବେ ନା ତୁ ବସିପାରିବୁ, ନା ତୁ ଶୋଇପାରିବୁ, ନା ତୁ କ'ଣ କହିବି ଆଉ। ବାରମ୍ବାର କହି ବୁଲୁଛନ୍ତି ଘରେ ରୁହ, ଘରେ ବସ। ତମକୁ ତ ବାହାରୁ ଆଣିଲୁଟା, ଟିକେ ବୁଲିକି ଆସ, ଟିକେ ଖାଇଲେ ସୁଧୁରିବ ଆଉ। ନାଇଁ ଆଉ ଯିବିନି, ଥାଉ।